ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ଉପମୁଖ୍ୟ ଶାସନ ସଚିବ ତଥା SRC କିଛି ନିର୍ବାଚିତ ପ୍ରତିନିଧି ସୋସିଆଲ ଆକ୍ଟିଭିଷ୍ଟମାନଙ୍କ ସହିତ କଟକ ମହାନଗର ଶାନ୍ତି କମିଟି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ପୂଜା କମିଟି ହିସାବରେ କିଛି ବ୍ୟକ୍ତିବିଶେଷକୁ ନିମନ୍ତ୍ରଣ କରିଥିଲେ ଏବଂ ଯେଉଁ କଥା ଆଜି କଟକର ଜନସାଧାରଣଙ୍କ ମନ ଭିତରେ, ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ ପ୍ରସଙ୍ଗ ତିଆରି ହୋଇଛି ଅଟୋମେଟିକାଲି, ଯେ ମାଆଙ୍କର ମୂର୍ତ୍ତି ପୂଜା ଇଏ ପରମ୍ପରାକୁ ସମ୍ମାନ ଦେଇ କରାଯାଉ ଏବଂ ସେହିଭଳି ଭକ୍ତ କୋଭିଡ୍ ଗାଇଡ଼ଲାଇନ୍ ଭିତରେ ଭକ୍ତ ଦର୍ଶନ ପାଇଁ ଅନୁମତି ପ୍ରଦାନ କରାଯାଉ। ଆପାତତଃ ସରକାର ସହୃଦତାର ସହିତ ଆମର ସମସ୍ତଙ୍କର ଏଇ ଯେଉଁ ଭାବାବେଗ ଓଡ଼ିଶାର ଜନସାଧାରଣଙ୍କ ପାଇଁ, କଟକର ଜନସାଧାରଣଙ୍କ ପାଇଁ ବିଶେଷ କରି ଦୁର୍ଗାପୂଜା ଉପଲକ୍ଷେ ଆକୁ ସକାରାତ୍ମକ ଦୃଷ୍ଟିରେ ଗ୍ରହଣ କରିଛନ୍ତି ବୋଲି ଆମେ ଅନୁଭବ କରୁଛୁ ଏବଂ ମୋଟାମୋଟି ଭାବରେ ଦୁଇଟି କଥାକୁ ସେ ଦୁଇ ଭାଗରେ ବିଭକ୍ତ କଲେ ବୋଲି ଆମ ସମସ୍ତଙ୍କର ଯାହା ମନେ ହେଉଛି। ଯେହେତୁ ଗଣେଶ ପୂଜା ପରେ ପରେ ମୂର୍ତ୍ତି ନିର୍ମାଣ ହେବ, ପ୍ରଥମ ପର୍ଯ୍ୟାୟରେ ତାକୁ ମୂର୍ତ୍ତି ପର୍ଯ୍ୟାୟ ସମ୍ପର୍କରେ ସରକାରଙ୍କର ଯାହା ବିଚାର ଆଜି ଯଦିଓ ସେଇଟା ସେଇଠି ସେ ପ୍ରକାଶ କଲେ ନାହିଁ, କିନ୍ତୁ ସେ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ସେ ଦୁଇ ଦିନ ଭିତରେ ଜଣାଇବେ ବୋଲି ତାଙ୍କର ବକ୍ତବ୍ୟରୁ ସେ ଆମକୁ ସୂଚନା ଦେଲେ। ଦ୍ୱିତୀୟ କଥା, ଭକ୍ତଙ୍କର ଦର୍ଶନ କରିବା ସମ୍ପର୍କରେ ସେ ସ୍ଥିତି ତ ବର୍ତ୍ତମାନ ନାହିଁ, ଦ୍ୟାଟ୍ ୱିଲ୍ କମ୍ ବିକଜ୍ କଟକର ପୂଜା କି ଓଡ଼ିଶାର ଯେକୌଣସି ମୂର୍ତ୍ତି ପୂଜା ସିଏ ତା'ର ପଞ୍ଚମୀ ଷଷ୍ଠୀ ତିଥିରୁ ଆରମ୍ଭ ହେବ ଦଶମୀ ପର୍ଯ୍ୟନ୍ତ, ସିଏ ଆହୁରି ମାସେ 10 ଦିନ ଡେରି ଅଛି। ସେତେବେଳେ ରାଜ୍ୟର ଯାହା ପରିସ୍ଥିତି ଥିବ, କୋଭିଡ଼ ଜନିତ ସ୍ଥିତି, ତାକୁ ଦୃଷ୍ଟିରେ ରଖି ସରକାରଙ୍କୁ ଆମେ ସମସ୍ତେ ମିଳିତ ଭାବରେ କହିଲୁ ଯାହା ସେତେବେଳର ସ୍ଥିତି ଥିବ ତାକୁ ଦୃଷ୍ଟିରେ ରଖି ଜୀବନ ଖାଲି ସରକାରଙ୍କ ପାଇଁ ମୂଲ୍ୟବାନ ଯେତିକି, ସାଧାରଣ ଜନତା ବା ଆମ ସଂଗଠନମାନେ ମଧ୍ୟ ଆମେ ମଧ୍ୟ ସରକାରଙ୍କର ସେ ବିଚାର ସହିତ ଏକ ମନରେ ଅଛୁ ଏବଂ ସକ୍ରିୟ ଭାବରେ ଅଛୁ। ତେଣୁ ସେତେବେଳର ପରିସ୍ଥିତି ଦେଖି ଯାହା ସରକାର ବିଚାର କରିବେ ଭକ୍ତ ଦର୍ଶନ କଥା ଆମେ ତାକୁ।